କରିଛନ୍ତି ଏବଂ ଏହାକୁ ସଙ୍ଗୀତରେ ସଜେଇଛନ୍ତି ଗୁରୁ ଶ୍ରୀଯୁକ୍ତ ପ୍ରଦୀପ୍ତ କିଶୋର ସ୍ୱାଇଁ ମହୋଦୟ। ଆମ ଅନୁଷ୍ଠାନର ଯେଉଁ ପ୍ରତିଭାଦ୍ୱିତ ଶିଳ୍ପୀମାନଙ୍କ ଦ୍ୱାରା ଏହା ପରିବେଷଣ ହେବାକୁ ଯାଉଛି ସେମାନେ ହେଲେ ଆୟେଶା ନାୟକ, ଋତ୍ବିକା ରାଜଗୁରୁ, ପ୍ରିୟାଂଶା ପାତ୍ର, ପ୍ରିୟାଂଶୀ କର, ସାତ୍विकी आदिश्री पाल, शोभित आर्यमान पाल, रेहान रोशन मोहांती, उषा मिश्र, साई श्रद्धा लेंका, सोनाक्षी मिश्र एवं अंशिता दास समस्त शिल्पी मानक मु मंच को आमंत्रण करुछि जोरदार करताली दे सेमानकु उत्साहित करबा। Tana
କରିଛି ରାଜା